ମୁଁ ତ କହିବି ଏଇଟା ଗୋଟେ ଓଡ଼ିଶାର ଗର୍ବ ଏବଂ ଓଡ଼ିଆ ପୁଅ ବା ଓଡ଼ିଆ ଲୋକଙ୍କର ଯୋଉ କହନ୍ତିନି ପାରିବାରପଣ ତାର ଗୋଟେ ନିଛକ ଏଇଟା ଗୋଟେ ଦୃଷ୍ଟାନ୍ତ। କାରଣ ବିହାର ଇଲେକ୍ସନ ଯୋଉଟା ପାଇଁ ବିଭିନ୍ନ ପ୍ରକାର ମତ ଆସୁଥିଲା, କିଏ କହୁଥିଲା ବହୁତ ହୁଏତ ଅସ୍ପଷ୍ଟ ଆସିବ ମତ କିମ୍ବା ବହୁତ କାଣ୍ଟେକା ଟକ୍କର ହବ, ଏମିତି ବହୁତ ଗୁଡେ କିଛି କଥା ଆମେ ଶୁଣିବାକୁ ପାଉଥିଲେ। କିନ୍ତୁ ସେଇ ସମୟରେ ଯେତେବେଳେ ଦାୟିତ୍ୱ ମିଳିଲା ଆମ ଓଡ଼ିଆ ପୁଅ ଯୋଉ ମାନ୍ୟବର ମନ୍ତ୍ରୀ ଧର୍ମେନ୍ଦ୍ର ଭାଇଙ୍କୁ, ସେତେବେଳେ ସିଏ ଆଗଭର ହୋଇଥିଲେ ଏବଂ ସେଟାକୁ ବହୁତ ଭଲ ଭାବରେ ସେ ରଣନୀତିରେ ମାନେ ପାର୍ଟିସିପେଟ କରିଥିଲେ ଏବଂ ଆମେ ରିଜଲ୍ଟ ଦେଖୁଛେ। ଏଥିରେ ମୋଦିଙ୍କର ଯାଦୁ ତ ଅଛି, ମୋଦିଙ୍କ କାମର ଯାଦୁ ଅଛି ଏବଂ ନୀତିଶ କୁମାରଙ୍କର ଅବଭିୟସଲି ଆଜ ଅ ସିଏମ ତାଙ୍କର ମଧ୍ୟ ଅବଦାନ ଅଛି। କିନ୍ତୁ ଆମେ ଓଡ଼ିଆ ହିସାବରେ ଗର୍ବ କରିବା ପାଇଁ ଆମକୁ ଗୋଟେ ମୌକା ମିଳିଛି ଯେ ଆମ ଓଡ଼ିଆ ପୁଅ ଯାଇକି ସେଠି ତାଙ୍କର କାରନାମା ଦେଖିଲେ ଏବଂ ଆମ ପାଇଁ ଡବଲ ଏଇଟା ଧମାକା କହିପାରିବା ଯେ ଏଇଠି ନୂଆପଡାରେ ବମ୍ପର ଜିତି ମାନେ ଯୋଉ କହନ୍ତି ସିନେମା ଭାଷାରେ ସୁपर डुपर बम्पर हिट ଆଉ ସେଇଠି ମଧ୍ୟ ଆବସଲ୍ୟୁଟଲି ଯୋଉ କହନ୍ତି ବିରୋଧୀ ଧରାଶାୟୀ। ତେଣୁ 2022 ରେ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ୟୁପି ଜିତିଥିଲା ଇଲେକ୍ସନ ଭାରତୀୟ ଜନତା ପାର୍ଟି। ଏବେ ବିହାର ମାନେ ସିଙ୍ଗଲ ମେଜରିଟିରେ ତ ଏଇ ଯୋଉ ମୋଦିଙ୍କର ଧର୍ମେନ୍ଦ୍ର ପ୍ରଧାନଙ୍କ ଉପରେ ଭରସା ଏତେ ଅଧିକ ଭରସା ଅଛି, ତାପରେ କଣ କହିବେ କେତେ ସେ ଶାନ୍ତି ଭରସା କରେ? ଦେଖନ୍ତୁ ରାଜନୀତିରେ ମୁଁ ଏତେ ବଡ ରାଜନୀତିର ବିଶେଷଜ୍ଞ କହିପାରିବିନି, କାରଣ ମୋର 12 ବର୍ଷ ହେଲା ରାଜନୀତିରେ ବହୁତ ମାନେ ରାଜନୈତିକ ଅଛନ୍ତି ଯୋଉମାନେ ଅନେକ ବର୍ଷ ଧରି 30 ବର୍ଷ 40 ବର୍ଷ ଧରି ରାଜନୀତିରେ ଅଛନ୍ତି। କିନ୍ତୁ ମୋର ସ୍ୱଳ୍ପ ଜ୍ଞାନ ଭିତରେ ଆମେ ଯେବେଠୁ ପାର୍ଟି ଜଏନ୍ କରୁଛୁ, ମୁଁ ସେତେବେଳଠୁ ଆମେ ଯେତେବେଳେ ନେତୃତ୍ୱ କଥା କହିଛୁ ସେତେବେଳେ ଓଡ଼ିଶାର ନେତୃତ୍ୱରେ ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁ ସବୁବେଳେ ଦେଖିଛୁ, ସେ ସବୁବେଳେ ଉତ୍ସାହିତ କରିକି ଆସିଛନ୍ତି। ମୁଁ ଯେତେବେଳେ ଇଲେକ୍ସନ ଲଢିଥିଲି ମଧ୍ୟ ତାଙ୍କର ନେତୃତ୍ୱରେ ସେତେବେଳେ ଲଢି ବି ଥିଲୁ। ଏବଂ ଯେତେବେଳେ ଭାରତ ବର୍ଷ କଥା କହୁଛେ ଆମେ ମୋଦିଙ୍କ ଶାସନ କଥା, ସେତେବେଳେ ସେ ସବୁବେଳେ ଗୁରୁ ଦାୟିତ୍ୱ ବହନ କରି ଆସିଛନ୍ତି ଏବଂ ମୋଦି ହଉଛନ୍ତି ଆମେ ଜାଣିଛୁ ଯେ ସିଏ ଗୋଟେ ଟଫ୍ ମାଷ୍ଟର, ସିଏ ଗୁଣ ଚିହ୍ନି ଗୁଣିଆ ଟାଇପର ବ୍ୟକ୍ତି। ସିଏ ଜାଣିଛନ୍ତି କୋଉ ବ୍ୟକ୍ତି କାମ କରିପାରିବ, ଯିଏ ଡେଲିଭର କରିପାରିବ ସେ ତାକୁ ହିଁ ଦାୟିତ୍ୱ ଦିଅନ୍ତି। ତେଣୁ ଦାୟିତ୍ୱ ବଣ୍ଟନରେ ସବୁବେଳେ ଯଦି ଓଡ଼ିଶାରୁ ଅନେକ ଅଛନ୍ତି, ଜୁଏଲ ଭାଇ ବି ଅଛନ୍ତି, କିନ୍ତୁ ଯେତେବେଳେ ଆପଣ ପର୍ଟିକୁଲାର ଧର୍ମେନ୍ଦ୍ର ପ୍ରଧାନଙ୍କ କଥା କହୁଛନ୍ତି ତାଙ୍କୁ ସବୁବେଳେ ଭଲ ଭଲ ଗୁରୁ ଦାୟିତ୍ୱ ସେ ଦେଇଛନ୍ତି। ତେଣୁ ଏଥିରୁ ଆମେ ଜାଣିପାରିବା କଥା ଯେ ତାଙ୍କର ଏଫିସିଏନ୍ସି। ତେଣୁ ଓଡ଼ିଆ ହିସାବରେ ଏଇଟା ଆମ ସମସ୍ତଙ୍କ ପାଇଁ ଗୋଟେ ଗର୍ବର କଥା ଏବଂ ଏଇଟା ଗୋଟେ ମାର୍ଗଦର୍ଶକର ବି କଥା। ଆମେ ମାନେ ସବୁବେଳେ ସେମାନଙ୍କୁ ଦେଖିକି ହିଁ ଶିଖିବୁ ଏବଂ ଆଗକୁ ବଢିବୁ ଏବଂ କେମିତି ନିଜ ମାନେ ଦେଶ ସେବା, ନିଜ ରାଜ୍ୟର ସେବା ଏବଂ ତା ସହିତ ନିଜ ଜାତିକୁ କେମିତି ଆଗକୁ ଆଣିବା କଥା, ଓଡ଼ିଆ ଅସ୍ମିତା କଥା ଯାହା କହୁଛୁ, ମତେ ଲାଗେ ସେଥିରେ ଧର୍ମେନ୍ଦ୍ର ପ୍ରଧାନଙ୍କର ଗୋଟେ ମାନେ ସେ ଗୋଟେ ପରଫେକ୍ଟ ଏକ୍ସାମ୍ପଲ ହେବେ।